ହଁ, ଯେବେ ଯାଏ ଭୋଗୁଥିବି ତୁମ ସ୍ମୃତିରେ ଭିଜା ମାଟିର ବାସ୍ନାକୁ, ଯେବେ ଯାଏ ସାଉଁଟି ପାରୁଥିବି କିଛି ଅଲେଖା ଶବ୍ଦର କାହାଣୀମାନଙ୍କୁ, ବୋଧେ ସେବେ ଯାଏ ବଞ୍ଚି ରହିଥିବ ପ୍ରେମ କଥା ଆଉ ସ୍ମୃତିର ଆୟୁଷ। ଯେବେଠୁ ମୁଁ ଛାଡ଼ିଦେବି ତୋ ପାଇଁ କବିତା ଲେଖିବା, ଯେବେଠୁ ମୁଁ ଭୁଲିଯିବି ଆଉ ଗୋଟେ ସକାଳରେ ଲୁଚିଥିବା ଆମ ଅବସ୍ଥିତିକୁ ଖୋଜିବା, ବୋଧେ ସେଇଦିନ ଶ୍ମଶାନ ଯିବା ବଞ୍ଚିଥିବା ମୋର ଶରୀରଟା ତୋ ଅଜାଣତେ ତୋ ଘର ବାଟ ଦେଇ। ହୁଏତ ତୁ ଜାଣି ନପାରୁ, ହୁଏତ ପହଞ୍ଚି ନପାରେ ଖବର ତୋ ଘର ଯାଏ, ହେଲେ କିଏ ଗୋଟେ ଚାଲିଗଲା ବୋଲି ପଚାରିବା ଆଗରୁ ହେଇପାରେ ତୁ ବୁଝିଯିବୁ ମୁଁ ବୋଲି ମୋ ଦେହର ବାସ୍ନା ମାରେ। ହେଇପାରେ ତୁ ବୁଝିଯିବୁ ମୁଁ ବୋଲି ମୋ ଦେହର ବାସ୍ନା ମାରେ।